नमस्कार आम विशेष आलोचना मत को स्वागत करछे वचन भाई मतरे आज आम आलोचना करबा पई जाउछे जे सीमा विवाद नहीं कारण बारंबार ए चित्र आसी पहुँचुची जे राज्यरु बा राज्यर अनेक स्थान रे वर्तमान सीमा विवाद देखा दैछि से बालेश्वर कथा कहतु एवं गजपति गंजाम कथा कहतु कोरापुट कथा कहतु सबु अंचल देखिबे अन्य राज्यरु वर्तमान किछि ओडिसा रो माटी को बा ओडिसा रो भौगोलिक स्थिति को वर्तमान अन्य राज्य माने दाबी करुछंती जे से अंचल गुड़िक होची सेमानंकर एटी प्रश्न उठुची जे काहे कि सबुबले एभली परिस्थिति उपजुची आ राज्य सरकार ए बाबद रे काहे कि दृढ़ पदक्षेप नेउ नाहंती कारण पुणी जो चित्र आसीछि ये चित्र समस्त को व्यथित करिवो जे चित्र होउछि गंजाम सीमांत गुड़ी खोलार लोक प्रलोभित करने को आंध्र पुणि चक्रांत करुच्छी 2021-22 कल्याण क्यालेंडर रे नामरे ओडिशा लोक प्रलोभन देखाई आंध्र एवं कल्याण क्यालेंडर रे आंध्र सरकार प्रत्येक लाभवान योजना योजनार 28 पॉइंट को उल्लेख करमतीक पुलिस आंबुलांस फायर स्टेशन मेडिकल सह कृषि और साधारण समस्या जारी कर टोल फ्री नंबर प्रति घरर कांथर लगी विभिन्न योजनार 28 पॉइंट उल्लेख करने केसन टा मिल उल्लेख करपटे गुड़ी खोलें ओडिशा सरकारी बाबू का पाद पड़ ना लोक मैंने ग्रामवासी अभियोग कर फायदा नहीं आंध्र एक गाँव रोक प्रलोभित करप करने को उद्यम चली बारंबार एक चित्र देखुचे जे सीमा बद बारंबार देखा दे किंतु सरकार चेतुनाहंती बा प्रशासन चेतुनाही जहाँ फल आंध्र सबुबले सीमांत लोक मान प्रलोभन देखाऊ विभिन्न प्रकार अफर लोभन अफर देफल लोक मैंने सबुबले आंध्र मुहां होता चित्र सामने आसी पहुँचुचे बाबद आलोचना करने पीतांबर आम सहित तो जोड़ी होती पीतांबर ग्राउंड अच्छा कौन देखुं लोक कौन रिएक्शन रखुं प्रशासन बाबद जान ला ना चिन्मय निश्चित भाव जिते बड़े आम लोकों सहित आलोचना करूँ से जेहेतु तेलुगु भाषा लेखा जाठार संपूर्ण भाव लोक ओडिया कहते किंतु आस्ते आस्ते आंध्र एमती किसी वर्ष होगा से आस्ते आस्ते पाँच तेलुगु भाषा शिखुच अर्थात सेठिकार शिक्षागत योग्यता संपूर्ण भाव आंध्र प्रदेश तार अतिर को नहीं जो भी भाव में बर्तमान सेठे जो कल्याण क्यालेंडर नाम आप नुआ क्यालेंडर गोटे शुणुवे कल्याण क्यालेंडर से क्यालेंडर में पाखापाखि विभिन्न योजनार 28 पॉइंट उल्लेख कर जो पॉइंट की संपूर्ण भाव गोटे साधारण लोक बुझिपार जे कौ मस टा आंध्र सरकार कठू पाइबी विशेष भाव अक्टोबर नवंबर जनवरी फेब्रुआरी मार्च एमती प्रति मस 28 पॉइंट रखी से 28 पॉइंट केसनार केते टंका मते मिलिबो से साधारण लोकटी बुझिपारिबो ता सहित विशेष भाव आंबुलांस कथा कहिबा शिक्षागत प्रॉब्लम हेले तार पई कथा कहिबा अन्य पटे स्वास्थ्य कथा कहिबा मेडिकल टीम कथा कहिबा एमती कि जदि गोटे लोक मद्यपान किसी असुविधा हुए जो भी भाव में मद्यपान करने किसी असुविधा हुए नकली मद प्रस्तुत कराए से जगह से गोटी गोटी करी टोल फ्री नंबर से कल्याण क्यालेंडर रही संपूर्ण भाव आंध्र सरकार अधीन तेलुगु भाषा लिखित रही प्रत्येक घर एमती कि गोटे चाल छपर घर को छड़ा जाए प्रत्येक घर से कल्याण क्यालेंडर छपा जा पूर्व आम कोटिया गंगाबाड़ पंचायत गजपतिर ए दुईटी को देखुले जमीक बैनर पोस्टर लगुला निर्वाचन आसिले नेता मान मुह लगुला कि प्रत्येक योजनार लोकाभिमुखी योजनार लोक प्रलोभित करने संपूर्ण भाव लोकों निकट लग जाए घर को प्रवेश करू करू अंत गोटे लोक देखिपर जे आंध्र सरकार योजना अच्छी सी प्रलोभित हे एवं ग्रामवासी सहित जिते बमें आलोचना करूँ से प्रतिक्रिया देवाक मना करते कि गोटे लोक सामना को आसी से मध्य प्रतिक्रिया देखते जो भाई भाव से जहाँ कहले आखि तराटिला भि जे प्रत्येक मसरे प्रत्येक सरकारी बाबू मैंने आंध्र आसुंट पाखे बसुंच आलोचना करचार विमर्श होसुविधा कौन सुविधा कौन किंतु ओडिशा सरकारी बाबू मात्र छमास ते गोटे थर आसुंचर मन पड़े आसुँ कि आसुना स्वास्थ्य टीम पहुँचवा बहुत कष्टर सेठाकू
କିନ୍ତୁ ଆନ୍ଧ୍ର ପଟରୁ ରାସ୍ତା ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ବାସ୍ତବିକ ଯୋଉ ସ୍ଥାନରେ ଅଛନ୍ତି ବା ଯୋଉ ଗୁଡ଼ି ଖୋଳା କଥା କୁହାଯାଉଛି ଇଏ କୋଉ ବ୍ଲକରେ ଆସୁଛି ଏବଂ ଏ ବ୍ଲକର ଅଧିକାରୀମାନେ କ'ଣ କହୁଛନ୍ତି ଯିବା ପାଇଁ କାହିଁକି ଏତେ ତାଙ୍କର ସଙ୍କୁଚ କାହିଁକି ସେ ସ୍ଥାନକୁ ଯାଉନାହାନ୍ତି କାରଣ ସମସ୍ତେ ଜାଣିଛନ୍ତି ବର୍ତ୍ତମାନ ସୀମା ବିବାଦ ଦେଖାଦେଇଛି ଓଡ଼ିଶାର ଅନେକ ସ୍ଥାନକୁ ଆନ୍ଧ୍ର ନିଜ ଅକ୍ତିଆରରେ ନେବା ପାଇଁ ଚେଷ୍ଟା କରୁଛି ଲୋକଙ୍କୁ ଲୋଭନୀୟ ଅଫର ଦେଉଛି ଏଥିପାଇଁ ଦେଖନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ତାଙ୍କ ଭିତରେ ଆଲୋଚନା ହେଲା ଏହା ସହିତ ପ୍ରଶାସନିକ ଅଧିକାରୀମାନେ ସେଠାକୁ ଯାଉଛନ୍ତି ନେତା ମନ୍ତ୍ରୀ ସମସ୍ତେ ସେ ଜାଗାକୁ ଯାଉଛନ୍ତି କିନ୍ତୁ କାହିଁକି ଏଭଳି ଚିତ୍ର ବାରମ୍ବାର ଆସୁଛି କ'ଣ ମାନେ ବାସ୍ତବିକ ଭାବରେ ଇଏ ପ୍ରଶାସନ କ'ଣ ଚାହୁଁଛି ଚିନ୍ମୟ ନିଶ୍ଚିତ ଭାବେ ଯଦିଓ ଗାଁ ଭିତର ନେଟୱାର୍କ ଅସୁବିଧା କଥା କହିବା ବା ବିଭିନ୍ନ କାରଣରୁ ଗାଁ ଭିତର ଚିତ୍ର ଆମେ ଲାଇଭ୍ରେ ଦେଖେଇ ପାରୁନୁ କିନ୍ତୁ ବଡ଼ କଥା ହେଉଛି ଏହା ଓଡ଼ିଶା ସରକାର ଏଥିପାଇଁ ଦାୟୀ ଏଇଥିପାଇଁ ଯେ ଯେଉଁଭଳି ଭାବରେ ଗଜପତି ଏବଂ ଗଞ୍ଜାମ ଏ ଦୁଇଟି ସୀମାନ୍ତରେ ସେହି ଗାଁଟି ଅବସ୍ଥିତ ଯେମିତିକି ଗୁଡ଼ିଖୋଳା ମୁଁ କହୁଛି ଗଞ୍ଜାମ ଜିଲ୍ଲା କହୁଛି ସେହି ଗାଁର ନାମ ହେଉଛି ଗୁଡ଼ିଖୋଳା ଏବଂ ଗଜପତି ଜିଲ୍ଲା କହୁଛି ସେ ଗାଁର ନାମ ହେଉଛି ଗୁଡ଼ିଖୁଡ଼ି ଗଜପତି ଜିଲ୍ଲା ସେଠି ଅଙ୍ଗନବାଡ଼ି କେନ୍ଦ୍ର କରିଛି ଗଞ୍ଜାମ ଯାଇଛି ଆବାସ ସରକାରୀ ଆବାସ ଯୋଜନା କିନ୍ତୁ ମଝିରେ ସମ୍ପୂର୍ଣ୍ଣ ଭାବେ ଆନ୍ଧ୍ର ସରକାର ସେଠାରୁ ଫାଇଦା ଉଠାଉଛନ୍ତି ଯେ ଦୁଇ ଜିଲ୍ଲାର ବିବାଦୀୟ ଗାଁକୁ ଆନ୍ଧ୍ର ସରକାର ସମ୍ପୂର୍ଣ୍ଣ ଭାବେ ମାଡ଼ି ବସିଛନ୍ତି ରାସ୍ତାଘାଟଠୁ କହିକି ଯେଉଁଭଳି ଭାବରେ ପାନୀୟ କଥା କହିବା ବା ଶିକ୍ଷା ସ୍ୱାସ୍ଥ୍ୟ ଏସବୁ ତାଙ୍କୁ ଲୋଭନୀୟ ଅଫର୍ ଦିଆଯାଉଛି ବିଶେଷ ଭାବେ ଏ ଯେଉଁ ବିବାଦୀୟ ହେବା ପରେ ଗଞ୍ଜାମ ଗଜପତିର ସୀମାନ୍ତର ସେଇ ଯେଉଁ ଗୁଡ଼ିଖୋଳା ଗାଁ ବିବାଦୀୟ ହେବା ପରେ ଗଜପତି ଜିଲ୍ଲା ଗୋଟିଏ ପୋଲ ନିର୍ମାଣ କରିବା ପାଇଁ ବା ଗଜପତି ଜିଲ୍ଲାକୁ ସଂଯୋଗୀକରଣ କରିବା ପାଇଁ ଗୋଟିଏ ପୋଲ ନିର୍ମାଣ କରୁଛି କିନ୍ତୁ ପୋଲ ସମ୍ପୂର୍ଣ୍ଣ ଭାବେ ଅଧା କାମ କରୁଛି କିନ୍ତୁ ଏପଟେ ଆନ୍ଧ୍ରା ସମ୍ପୂର୍ଣ୍ଣ ଭାବେ ରାସ୍ତା ପିଚୁ ରାସ୍ତା କରି ଗାଁ ନିକଟବର୍ତ୍ତୀ ହେଲାଣି ତ ଏସବୁ କ୍ଷେତ୍ରରେ ଗୋଟିଏ ପଟେ ଗଞ୍ଜାମ ଗଜପତିର ବିବାଦ ହେଉଛି ଗୁଡ଼ିଖୋଳା ବା ଗୁଡ଼ିଖୁଡ଼ି ଦୁଇ ଜିଲ୍ଲାର ଦୁଇଟି ଗାଁ ଅନ୍ୟପଟେ ଆନ୍ଧ୍ର ଏଠାରେ ସମ୍ପୂର୍ଣ୍ଣ ଭାବେ ଲାଭବାନ ହେବା ପାଇଁ ଏ ଭିତରକୁ ପ୍ରବେଶ କରୁଛି ବିଶେଷ ଭାବେ ସବୁକିଛି ସୁବିଧା ଦେଉଛି ଆପଣ ମୋତେ ଯେମିତି ପଚାରୁଥିଲେ ଯେ ସରକାରୀ ବାବୁମାନେ ଅନ୍ତତଃ କାହିଁକି ଯାଉନାହାନ୍ତି ଯେତେବେଳେ ପଞ୍ଚାୟତ ନିର୍ବାଚନ ହୋଇଥିଲା ସେତେବେଳେ ଆମେ ଘଟଣାସ୍ଥଳକୁ ଯାଇଥିଲୁ ବର୍ତ୍ତମାନ ମଧ୍ୟ ଘଟଣାସ୍ଥଳରେ ବୁଲୁଛୁ ସେହି ସମୟରେ ମଧ୍ୟ କୁହାଯାଇଥିଲା ଯେ ଏଇ ଯେଉଁ ବିବାଦ ରହିଛି ଦୁଇ ଜିଲ୍ଲା ଭିତରେ ସମ୍ପୂର୍ଣ୍ଣ ଭାବେ ଏହାକୁ ସମାଧାନ କରାଯିବା ପାଇଁ ରାସ୍ତା ଖୋଲାଯିବ କିନ୍ତୁ ନିର୍ବାଚନ ସରିଗଲା ତାପରେ ସରକାରୀ ବାବୁମାନେ ଚୁପ୍ ରହିଗଲେ କିନ୍ତୁ ଆନ୍ଧ୍ର ସମ୍ପୂର୍ଣ୍ଣ ଭାବେ ମୋହରେ ପକାଇ ଦେଇଛି ପୁରା ଗାଁକୁ ଆଉ ପୁରା ଗାଁ ମଧ୍ୟ ଗ୍ରାମବାସୀ ମନ ମଧ୍ୟ ଆନ୍ଧ୍ରର ପ୍ରତ୍ୟେକଟି ଯୋଜନାକୁ ସେମାନେ ନିକଟକୁ ଆଣୁଛନ୍ତି ଆଉ ଲାଭବାନ ହେଉଛନ୍ତି ସେମାନେ ମଧ୍ୟ ଯେଉଁଭଳି ଭାବରେ ଯେତେବେଳେ ଓଡ଼ିଶାର ଗୋଟେ ଲୋକ ଯିବ ତାକୁ ମଧ୍ୟ ନେଗ୍ଲେକ୍ଟ କରୁଛନ୍ତି ଏଇଥିପାଇଁ ନେଗ୍ଲେକ୍ଟ କରୁଛନ୍ତି ଯେ ଓଡ଼ିଶା ପ୍ରଶାସନିକ ଅଧିକାରୀମାନେ ଆମ ପାଖକୁ କୌଣସି ମତେ ଆସୁନାହାନ୍ତି ଓଡ଼ିଶାରେ ଆମେ ରହୁଛୁ କି ଓଡ଼ିଶା ମାଟିରେ ରହୁଛୁ କିନ୍ତୁ ଆସୁନାହାନ୍ତି ଆମ ଗାଁ ନାଁ କ'ଣ ଏହା ମଧ୍ୟ ତାଙ୍କ ନିକଟରେ ଦ୍ୱନ୍ଦ୍ୱତା ରହୁଛି ତ ଏ ସବୁ କ୍ଷେତ୍ରକୁ ଦେଖିଲେ ଗୋଟିଏ ପଟେ କୋରାପୁଟ ଏବଂ ଗଜପତି କ୍ଷେତ୍ରକୁ ଦେଖିବା କିନ୍ତୁ ଭୋଟର ଆଇଡି ଥିବ ଆଧାର କାର୍ଡ ଥିବ ସେଥିରେ କ'ଣ ଦର୍ଶାଯାଇଛି ସେ ନେଇ କିଛି ଦେଖିଛନ୍ତି କି ଭୋଟର ଆଇ କାର୍ଡରେ କ'ଣ ସେମାନଙ୍କ ଆଡ୍ରେସ୍ ଦର୍ଶାଯାଇଛି ସେଠି ଓଡ଼ିଆରେ ଲେଖା ଅଛି ନା ତେଲୁଗୁରେ ଲେଖା ଅଛି ଆଉ ଯଦି ଓଡ଼ିଆରେ ଲେଖା ଅଛି ପର୍ଟିକୁଲାରଲି ଗାଁର ନାଁ କ'ଣ ରହିଛି ଦେଖନ୍ତୁ ପଞ୍ଚାୟତ ନିର୍ବାଚନ ଆସିଲେ ଯଦି ସେଇ କାର୍ଡ଼ କଥା କହିବା ପଞ୍ଚାୟତ ସେଇ କାର୍ଡ଼ ଲୋକମାନେ ଯଦି ଆମେ ବର୍ତ୍ତମାନ ପଚାରିବା ଲୋକମାନେ ସେଇ କାର୍ଡ଼ ଦେଖେଇବେ ନାହିଁ ଯେତେବେଳେ ଯେଉଁ ରାଜ୍ୟର ଭୋଟ୍ ଆସେ ସେଇ ରାଜ୍ୟର ସେଇ କାର୍ଡ଼ ଦେଖାନ୍ତି ଅର୍ଥାତ୍ ସେମାନଙ୍କ ପାଖରେ ଦୁଇ ଦୁଇଟି ଭୋଟର କାର୍ଡ଼ ମଧ୍ୟ ରହୁଛି ଏଇଥିପାଇଁ ଭୋଟର କାର୍ଡ଼ ରହୁଛି ଆଉ ସେଇ ଭୋଟର କାର୍ଡ଼ରେ ସେମାନେ ଯାଇକି ଭୋଟ୍ ଦେଉଛନ୍ତି ଏ ସମ୍ପୂର୍ଣ୍ଣ ଭାବେ ଚାଲବାଜିର ଖେଳ ରହୁଛି ଆନ୍ଧ୍ରର ଯେ ଯେଉଁଭଳି ଭାବରେ କାର୍ଡ଼ ଦେଉଛି କେମିତି ବା ଲୋକମାନଙ୍କୁ ଭ୍ରମିତ କରୁଛି କେମିତି ପ୍ରଲୋଭିତ କରୁଛି କେମିତି ଏ ସବୁ କ୍ଷେତ୍ରରେ ଆଧାର କାର୍ଡ଼ ଯଦି ଆପଣଙ୍କ କଥା କହିବେ ଦୁଇ ଦୁଇଟି ଆଧାର କାର୍ଡ଼ କୋଟିଆରେ ମଧ୍ୟ ଦେଖିବାକୁ ମିଳିଥିଲା ସେମିତି ଗଞ୍ଜାମ ସୀମାନ୍ତ ଗଜପତି ସୀମାନ୍ତରେ ମଧ୍ୟ ଦେଖିବାକୁ ମିଳିଥିଲା ଏସବୁ ନିର୍ବାଚନ ସରିଗଲା ପରେ ଓଡ଼ିଶା ସରକାର ତାହା ମଧ୍ୟ ତଦନ୍ତ କରୁନାହାନ୍ତି ଯାହାଦ୍ୱାରା କି ଲୋକଙ୍କ ନିକଟରେ ଦୁଇ ଦୁଇଟି କାର୍ଡ଼ କେମିତି ରହୁଛି ପ୍ରତ୍ୟେକ ଲୋକକୁ ରାସନ କାର୍ଡ଼ କେମିତି ରାସନ କେମିତି ଆନ୍ଧ୍ର ତରଫରୁ ମିଳୁଛି ଏବଂ ଓଡ଼ିଶା ତରଫରୁ ମିଳୁଛି ଏ ସବୁ କ୍ଷେତ୍ରରେ ପ୍ରତ୍ୟେକଟି ପଏଣ୍ଟକୁ ଯଦି ଧରିବା ଆମେ ପ୍ରତ୍ୟେକଟି ପଏଣ୍ଟ ଟୁ ପଏଣ୍ଟ ସମ୍ପୂର୍ଣ୍ଣ ଭାବେ ବିବାଦୀୟ ହୋଇପଡ଼ୁଛି ଚିନ୍ମୟ ନିଶ୍ଚିତ ଭାବରେ ପୀତାମ୍ବର ବିଡ଼ମ୍ବନାର କଥା ଯେ ନିଜ ଘରକୁ ସରକାର ଜଗି ପାରୁନାହାନ୍ତି କାରଣ ନିଜ ଘରେ ଅନ୍ୟ ଜଣେ ଆସି ଅକ୍ତିଆର କରୁଛି ନିଜର ଜାଗାକୁ ନିଜର ପରିବାରକୁ କେଉଁଠି ନା କେଉଁଠି ଏଠୁ ପୁରା ସ୍ପଷ୍ଟ ହେଉଛି ଯେ ସରକାରଙ୍କ ଆନ୍ତରିକତା ଅଭାବ ପ୍ରଶାସନର ଆନ୍ତରିକତା ଅଭାବ କାରଣ ଇଏ ଆଜିର ଘଟଣା ନୁହେଁ ବର୍ଷ ବର୍ଷ ଧରି ଏ ବିବାଦ ଦେଖାଦେଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଏହାର ସମାଧାନ ବାହାରି ପାରୁନାହିଁ
ଓଲଟା ଦିନକୁ ଦିନ ଆହୁରି ବିବାଦୀୟ ହୋଇପଡୁଛି। ପରବର୍ତ୍ତୀ ସମୟରେ ପୀତାମ୍ବର ଆପଣଙ୍କ ପାଖକୁ ଫେରିବି ଆଲୋଚନା କରିବା। ସେପଟେ କୋଟିଆରୁ ମଧ୍ୟ ମନୋଜ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମନୋଜ, କୋଟିଆର ସ୍ଥିତି କେମିତି ଦେଖନ୍ତି? କାରଣ ଏବେ ମଧ୍ୟ ଗତ କିଛି ଦିନ ତଳେ ଆମେ ଦେଖିଥିଲେ ଯେ କୋଟିଆକୁ ପୁଣି ଆନ୍ଧ୍ରର ପ୍ରବେଶ, କିଭଳି ଆନ୍ଧ୍ର ପୁଣି ଆସି ଦାଦାଗିରି ଦେଖାଉଛି, ଲୋକଙ୍କୁ ଲୋଭନୀୟ ଅଫର ଦେଖାଉଛି ଦେଉଛି, ଏମିତି ବାରମ୍ବାର ଘଟଣା ଦେଖୁଛେ। ପୁଣି ଦେଖନ୍ତୁ ଗଞ୍ଜାମ ସୀମାନ୍ତରେ ମଧ୍ୟ ସମାନ ଚିତ୍ର ଆସି ପହଞ୍ଚିଲାଣି। ନିଶ୍ଚିତ ଭାବରେ ଚିନ୍ମୟୀ, ଦେଖନ୍ତୁ ଆନ୍ଧ୍ରର ଯେଉଁ ଅନୁପ୍ରବେଶ ରହିଛି, ଯଦି କୋଟିଆ ଅଞ୍ଚଳ କଥା କହିବା ଆମେ, ତ ଆନ୍ଧ୍ରର ଏହା ଆନ୍ଧ୍ର ପାଇଁ କିଛି ନୂଆ କଥା ନୁହେଁ। ଲଗାତାର ଆନ୍ଧ୍ର ପ୍ରତ୍ୟେକ ଦିନ ଆନ୍ଧ୍ର ଅଧିକାରୀମାନେ ଯେଉଁ ଅଛନ୍ତି ସେମାନେ କୋଟିଆ ଅଞ୍ଚଳକୁ ଲଗାତାର ଅନୁପ୍ରବେଶ କରୁଛନ୍ତି। କେବଳ କୋଟିଆ ଗ୍ରାମ ନୁହେଁ, କୋଟିଆକୁ ଧରିକି ଯେଉଁ 22 ଖଣ୍ଡ ଗାଁ ଅଛି, ଏ ସବୁ ଗାଁରେ ସେମାନେ କିଛି ନା କିଛି ଆୟୋଜନ କରୁଛନ୍ତି। ଗତ 2 ଦିନ ତଳେ ସେମାନେ ପଲ୍ଲୀସଭା କରିକି ଗୋଟିଏ ପଲ୍ଲୀସଭା କରିଥିଲେ, ଯେଉଁ ପଲ୍ଲୀସଭାରେ ପାଖାପାଖି 22 ଖଣ୍ଡ ଗାଁକୁ ଲୋକଙ୍କୁ ଏକତ୍ରିତ କରାହେଇଥିଲା। ସେଠି ଯେଉଁ ଆନ୍ଧ୍ର ସରକାରଙ୍କର ରହିଛି ସବୁ ରାଇତୁ ଯୋଜନା, ଯେମିତି ଆମର ରାଜ୍ୟ ସରକାରଙ୍କର କାଳିଆ ଯୋଜନା ରହିଛି, ସେମିତି ସେମାନଙ୍କ ରାଇତୁ ଯୋଜନା ହୋଇଛି, ଯେଉଁଥିରେ ସେମାନଙ୍କୁ 15,000 ଦିଆଯାଉଛି ଟଙ୍କା ଦିଆଯାଉଛି। ତ ଏସବୁ ଉପରେ ସେମାନଙ୍କୁ ଲୋଭନୀୟ ଅଫର ଦିଆଯାଇଥିଲା, ଆଧାର କାର୍ଡ ଦିଆଯାଇଥିଲା, ସେମାନଙ୍କୁ ନୂଆ ନୂଆ ଭୋଟର ଆଇଡି କାର୍ଡ ଦିଆଯାଇଥିଲା, ସେମାନଙ୍କୁ ପଟ୍ଟା ଦିଆଯାଇଥିଲା, ସେମାନଙ୍କୁ ଜାତିଗତ ପ୍ରମାଣପତ୍ର ଦିଆଯାଇଥିଲା। ସେମାନେ ଯେତେବେଳେ ପାଠପଢ଼ା ସେମାନଙ୍କର ସରୁଛି, ସେମାନେ ଚାକିରି କେଉଁଠି କରିବେ, କାହାକୁ ଯୋଗାଯୋଗ କରିବେ, କେମିତି ନିଜର ଭବିଷ୍ୟତ ଗଠନ କରିବେ, ତା ଉପରେ ସେମାନଙ୍କୁ ବୁଝାଯାଇଥିଲା। ତା ପୂର୍ବରୁ ଆହୁରି ଗୋଟିଏ ଆମେ ଦୃଶ୍ୟ ଦେଖାଇଥିଲୁ କି ସେଥିରେ ସ୍ୱାସ୍ଥ୍ୟ ସେବା ଯାଞ୍ଚ କରାଯାଇଥିଲା, ଲୋକଙ୍କର ନେଇକି ଚକ୍ଷୁ ଅପରେସନ କରାଯାଇଥିଲା, ଯେଉଁମାନଙ୍କର ଚକ୍ଷୁରେ କୌଣସି ପ୍ରୋବ୍ଲେମ୍ ଅଛି, ଅସୁବିଧା ଅଛି, ସେମାନଙ୍କୁ ଚୟନ କରାଯାଇଥିଲା, ସେମାନଙ୍କର ନାମ ଉଲ୍ଲେଖ କରାଯାଇଥିଲା, ପଞ୍ଜୀକରଣ କରାଯାଇଥିଲା, ତା ସହିତ ସେମାନଙ୍କୁ ନେଇକି ବିଜୟନଗରମରେ ସେମାନଙ୍କର ଚକ୍ଷୁ ଅପରେସନ ମଧ୍ୟ କରିଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ମାନେ ପୁରା କହିବାକୁ ଗଲେ ସବୁ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଠାରୁ ଆରମ୍ଭ କରି ସବୁ କିଛି ସୁବିଧା ଆନ୍ଧ୍ର ଦେଉଛି, ଇଏ ବାବଦରେ ଜିଲ୍ଲା ପ୍ରଶାସନ ଜାଣୁଛି ନା ନାହିଁ, ଜିଲ୍ଲା ପ୍ରଶାସନ ଜାଣିଛି ନା ନାହିଁ ଏକଥା ସବୁ, ଯେ ସେମାନେ ଆନ୍ଧ୍ରର ଅନୁପ୍ରବେଶକାରୀମାନେ ଆସୁଛନ୍ତି ଏବଂ ଏଠାରେ ଆସିକି ଏମାନଙ୍କୁ ଲୋଭନୀୟ ଅଫର ଦେଉଛନ୍ତି, ସେ ସ୍ୱାସ୍ଥ୍ୟଗତ ସମସ୍ୟା ହେଉ କିମ୍ବା ଯେକୌଣସି ସୁବିଧା ସୁଯୋଗ ଆନ୍ଧ୍ର ଦେଉଛି ବୋଲି ପ୍ରଶାସନିକ ଅଧିକାରୀ ଜାଣୁଛନ୍ତି ନା ନାହିଁ? ନିଶ୍ଚିତ ଭାବରେ ଚିନ୍ମୟୀ, ଦେଖନ୍ତୁ ଆମେ ଯେତେବେଳେ ଆମେ ଅନେକ ଥର ଜିଲ୍ଲା ପ୍ରଶାସନକୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ କି କୋଟିଆରେ ବାରମ୍ବାର ଆନ୍ଧ୍ରର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ଅନୁପ୍ରବେଶ କରୁଛନ୍ତି, ଲୋକଙ୍କୁ ପ୍ରଲୋଭିତ କରୁଛନ୍ତି, ତ ସେତେବେଳେ ଜିଲ୍ଲା ପ୍ରଶାସନ ଅଛନ୍ତି, ଜିଲ୍ଲା ପ୍ରଶାସନ ତରଫରୁ ଆମକୁ ପ୍ରତିକ୍ରିୟା ଏହା ମିଳିଥିଲା କି ଆନ୍ଧ୍ରର କୌଣସି ପ୍ରକାର ଅନୁପ୍ରବେଶ ହେଉନି। ଯେତେବେଳେ ଲଗାତାର ଅନୁପ୍ରବେଶର ଖବର ପ୍ରସାରଣ କରାଗଲା, ଲଗାତାର ଲୋକଲୋଚନରେ ଆନ୍ଧ୍ରର ଅନୁପ୍ରବେଶ କଥା ଯେତେବେଳେ ସୋସିଆଲ ମିଡ଼ିଆରେ ଘୁରି ବୁଲିଲା, ସେତେବେଳେ ଜିଲ୍ଲା ପ୍ରଶାସନ ବିଳମ୍ବରେ ଚେତିଲେ ଏବଂ ସେଠି ସୁରକ୍ଷା ବ୍ୟବସ୍ଥା କଲେ। ଯେଉଁ ସୀମାବର୍ତ୍ତୀ ଅଞ୍ଚଳ ରହିଛି, ଯେମିତି କହିବା ମାର୍କାର, ନେରିଡ଼ି ବାଲ୍ସା ଅଛି, ଫାଟୁ ସିନେରୀ ଅଛି, ଫାଗୁଣ ସିନେରୀ ଅଛି, ଏସବୁ ଗାଁରେ ସେମାନେ ସୁରକ୍ଷା ବ୍ୟବସ୍ଥା କରିଥିଲେ, କିନ୍ତୁ ତାପରେ ମଧ୍ୟ ଆନ୍ଧ୍ରର ପ୍ରଶାସନିକ ଅଧିକାରୀମାନେ ଆସୁଥିଲେ, ସେଠିକାର ଯେଉଁ ପାଷ୍ଟରମାନେ ଅଛନ୍ତି, ଚର୍ଚ୍ଚର ଫାଦରମାନେ ଅଛନ୍ତି, ସେମାନଙ୍କ ହାତରେ ଆଧାର କାର୍ଡ ପଠାଉଥିଲେ ଏବଂ ଲୋକଙ୍କୁ ଆଧାର କାର୍ଡ ମଧ୍ୟ ବଣ୍ଟନ କରାଯାଉଥିଲା। ଯେମିତି ଆଗରୁ ସହଯୋଗୀ ପୀତାମ୍ବର କହୁଥିଲେ କି ସେଠିକାର ଅଞ୍ଚଳ ଲୋକଙ୍କ ପାଖରେ 2-2 ଆଧାର କାର୍ଡ ରହିଛି, କୋଟିଆରେ ମଧ୍ୟ ଠିକ୍ ସମାନ ସ୍ଥିତି ରହିଛି, ଏଠି ବି ଲୋକଙ୍କ ପାଖରେ 2-2 ଆଧାର କାର୍ଡ ରହିଛି, 2-2 ଭୋଟର ଆଇଡି କାର୍ଡ ରହିଛି, 2-2 ରାସନ କାର୍ଡ ରହିଛି, କେବଳ କୋଟିଆ ଅଞ୍ଚଳ ନୁହେଁ। ଆ ପୂର୍ବରୁ ଆମେ ଶୋଭାପୁରରେ ମଧ୍ୟ ଦୃଶ୍ୟ ଦେଖାଇଥିଲୁ କିଛି ଦିନ ପୂର୍ବରୁ, ଶୋଭାପୁରରେ ମଧ୍ୟ ଠିକ୍ ସମାନ ଦୃଶ୍ୟ, ଓଡ଼ିଶା ସୀମା ଭିତରକୁ ଆସିକି ଆନ୍ଧ୍ର ସେଠି ସ୍କୁଲ ନିର୍ମାଣ କରିଛି, ସେଠି ଛାତ୍ରାବାସ ନିର୍ମାଣ କରିଛି, ସେଠି ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ କରିଛି। ବର୍ତ୍ତମାନ ସବୁଠୁ ବଡ଼ ବିଡ଼ମ୍ବନାର କଥା, ଜିଲ୍ଲା ପ୍ରଶାସନ ପାଖରେ ଏ ଖବର ଅଛି କି ନାହିଁ, ଆମକୁ ସନ୍ଦେହ ଲାଗିଲାଣି ନା ଜିଲ୍ଲା ପ୍ରଶାସନ ଜାଣିଶୁଣିକି ଅଜଣା ଭଳିଆ ଅଭିନୟ କରୁଛି। ଦେଖନ୍ତୁ ଆମେ ଆ ପୂର୍ବରୁ ଯେତେବେଳେ ଗ୍ରାଉଣ୍ଡକୁ ଯାଇଥିଲୁ ଖବର ତଥ୍ୟ ଖବର ସଂଗ୍ରହ କରିବା ପାଇଁ, ସେତେବେଳେ ଆମେ ସବୁ ଏ ବିବାଦୀୟ ଗାଁକୁ ଯାଇଥିଲୁ, ତ ବିବାଦୀୟ ଗାଁର ଲୋକମାନେ ଆମ ସାଙ୍ଗରେ ଓଡ଼ିଆରେ ବି କଥା ହେଇନଥିଲେ, ସେମାନେ ସିଧାସଳଖ କହିଥିଲେ ଇଏ ହେଉଛି ଆମ ଏରିଆ ଆଉ ଇଏ ହେଉଛି ତେଲୁଗୁ ଅଞ୍ଚଳ, ଏ ଗାଁ ହେଉଛି ଆମର ଆନ୍ଧ୍ରର, ଆମର ଓଡ଼ିଆର ନାହିଁ। ଯେତେବେଳେ ଆମେ ସେମାନଙ୍କର ଆଧାର କାର୍ଡ ଦେଖିଥିଲୁ, ସେଥିରେ ଲେଖା ହେଇଥିଲା ଯେଉଁ ବିବାଦୀୟ ଗାଁ ନାଁ ଉଲ୍ଲେଖ ହେଇଥିଲା, ତା ସହିତ ଏଇଆ ବି ଉଲ୍ଲେଖ ହେଇଥିଲା କି ଆମ ଜିଲ୍ଲା ହେଉଛି ବିଜୟନଗରମ। ତ ଇଏ ଗୋଟେ ସବୁଠୁ ବଡ଼ ପ୍ରଶ୍ନ କି ଯଦି ଜିଲ୍ଲା ପ୍ରଶାସନ ସଚେତନ ଅଛନ୍ତି, ତାହେଲେ ଏଭଳିଆ ଦୃଶ୍ୟ ଆସୁଛି କେମିତି ଆମ ସାମ୍ନାକୁ? ଆନ୍ଧ୍ରାର ଆଧାର କାର୍ଡ, ଆନ୍ଧ୍ରାର ରାସନ କାର୍ଡ ଏ ଅଞ୍ଚଳକୁ କେମିତି ଅଛି ଆସୁଛି? ଯେତେବେଳେ ସୁରକ୍ଷା କଥା ହେଇଥିଲା, ଆମେ ବି ଥରେ ଗ୍ରାଉଣ୍ଡ ଜିରୋ ପାଇଁ ରାତିରେ ଯାଇଥିଲୁ ଷ୍ଟୋରି କରିବା ପାଇଁ କି ପୋଲିସର ସୁରକ୍ଷା ବ୍ୟବସ୍ଥା ସେଇଠି କେମିତି ରହିଛି ଆଉ ଅନୁପ୍ରବେଶକୁ କେମିତି ରୋକ ଲଗାଯାଉଛି। ତ କୋଟିଆଠୁ ମାତ୍ର 2-1.5 କିଲୋମିଟର ଦୂରରେ ରହିଛି ଦେଓମାଳି, ସେଠାକୁ କିଛି ଆନ୍ଧ୍ର ପର୍ଯ୍ୟଟକ ଆସିଥିଲେ, ଆମେ ତାଙ୍କ ସାଙ୍ଗରେ ଆଲୋଚନା କରିଥିଲୁ କି ଆପଣ କେଉଁଠୁ ଆସିଛନ୍ତି, କ'ଣ ଆସିଛନ୍ତି, ନା ଆମେ ଆସିଛୁ ବିଜୟନଗର
କାର୍ଯ୍ୟକ୍ରମରେ ଆସିଛୁ, ଆମର କେଉଁଠି କେଉଁଠି ପୋଲିସ କିଛି ଚେକିଂ ଚେକ୍ପୋଷ୍ଟ କୌଣସି ପ୍ରକାର ଚେକ୍ପୋଷ୍ଟର ବ୍ୟବସ୍ଥା ନାହିଁ, ଆଉ ଇଏ ତ ହେଉଛି ଆମର ଆନ୍ଧ୍ରର ଅଞ୍ଚଳ। ସେମାନେ ବି ଏହା ପ୍ରତିକ୍ରିୟା ଦେଇଥିଲେ କି ଏ ଅଞ୍ଚଳ ହେଉଛି ସେମାନଙ୍କ, କେବଳ କୋଟିଆ ଅଞ୍ଚଳର ବି ଲୋକ କହୁନାହାନ୍ତି କି ସେମାନେ ଆନ୍ଧ୍ର ଅଞ୍ଚଳର ଲୋକ, କେବଳ ତା ସହିତ ଯେଉଁ ବିଶାଖାପାଟନମ ବିଜୟନଗରମ ଯେପଟୁ ବି ଲୋକ ଆସୁଛନ୍ତି ସେମାନେ ବି କହିବାର ଲାଗିଲେଣି କି ଆମେ ହେଉଛୁ ଆନ୍ଧ୍ରର ଅଞ୍ଚଳ। ଦେଖନ୍ତୁ ଏଠି ଗୋଟେ ବଡ଼ ଚାଲବାଜି ଆନ୍ଧ୍ର କଥା କହିପାରିବ, ଦେଖନ୍ତୁ ଗୋଟେ ପଟେ ଦୁଇ ରାଜ୍ୟ ମୁଖ୍ୟମନ୍ତ୍ରୀ ବୈଠକ କଲେ କି ଯେଉଁ ସୀମା ବିବାଦ ରହିଛି, ଜଳ ବିବାଦ ରହିଛି, ଭାଷାକୁ ନେଇକରି ଏମାନେ କୌଣସି ପ୍ରକାର ତାର ସମାଧାନର ବାଟ ବାହାର କରିବେ, କିନ୍ତୁ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଅଲଗା ଥିଲା। ସମସ୍ତଙ୍କ ନଜର ଥିଲା ବୈଠକର ଫଳାଫଳ ଉପରେ, ଏପଟେ ପିଠିପଠୁ ଛୁରୀ ମାରିଲା ଭଳି ଆନ୍ଧ୍ର ସରକାର ନିଜ ଫଳକ ଲଗାଇଲେ, ପଲ୍ଲୀ ସଭା ଆୟୋଜନ କଲେ, ଏମିତି ବିଭିନ୍ନ ପ୍ରକାର ଦୃଶ୍ୟ ଦେଖିବାକୁ ମିଳିଲା। ତ ସବୁଠାରୁ ବଡ଼ ପ୍ରଶ୍ନ ଏଠି ଜିଲ୍ଲା ପ୍ରଶାସନ ଯେଉଁପର୍ଯ୍ୟନ୍ତ ସଜାଗ ହୋଇନାହାନ୍ତି, ଯେଉଁପର୍ଯ୍ୟନ୍ତ ରାଜ୍ୟ ସରକାର ସଜାଗ ହୋଇନାହାନ୍ତି, ଏ ଅଞ୍ଚଳର କୌଣସି ପ୍ରକାର ସମାଧାନ ହେବାର ପ୍ରଶ୍ନ ଉଠୁନଥିବା କଥା ଅନେକ ବୁଦ୍ଧିଜୀବୀ କହିଛନ୍ତି ଏବଂ ଏପଟକାର ରାଜନୈତିକ ଦଳ ମଧ୍ୟ କହିଛନ୍ତି। ନିଶ୍ଚିତ ଭାବରେ ମନୋଜ, ଏଠି ପ୍ରଶ୍ନ ଉଠୁଛି ଯେ ସରକାର କ'ଣ ଚାହୁଁଛନ୍ତି, କାରଣ ଇଏ କେବଳ କୋଟିଆ ନୁହେଁ, ବାରମ୍ବାର ସେପଟେ ଉତ୍ତରରେ ଯଦି ଦେଖିବେ ପଶ୍ଚିମବଙ୍ଗ ମଧ୍ୟ ମାଡ଼ି ବସିଲାଣି, ଓଡ଼ିଶାର ଅନେକ ସ୍ଥାନକୁ ଅନେକ ଜାଗାକୁ ସେ ନିଜେ ଅକ୍ତିଆର କରିବା ପାଇଁ ଚେଷ୍ଟା କରୁଛି। ଏପଟେ ଗଞ୍ଜାମର ସ୍ଥିତି ଦେଖନ୍ତୁ, କୋରାପୁଟ, ସବୁ ସୀମାନ୍ତବର୍ତ୍ତୀ ଅଞ୍ଚଳଗୁଡ଼ିକ ବର୍ତ୍ତମାନ ଅନ୍ୟ ରାଜ୍ୟ ହାତରେ ଗଲାଣି ଏବଂ ଏଠି ସରକାର କିନ୍ତୁ ପୁରା ଚୁପ୍ ବସିଛନ୍ତି, ସରକାର କୌଣସି ଏହାର ସମାଧାନ କରୁନାହାନ୍ତି। ମନୋଜ, ପରବର୍ତ୍ତୀ ସମୟରେ ଆପଣ ପାଖକୁ ଫେରିବି ଆଲୋଚନା କରିବା, ପୀତାମ୍ବର ମଧ୍ୟ ଅଛନ୍ତି। ପୀତାମ୍ବର, ସ୍ଥାନୀୟ ଲୋକ କ'ଣ କହୁଛନ୍ତି, ଯେହେତୁ ଆପଣ ଯାଇଛନ୍ତି, ସ୍ଥାନୀୟ ଲୋକେ କ'ଣ କହୁଛନ୍ତି ଯେ ଅଧିକ ଫ୍ୟାସିଲିଟି ଆମେ ଜାଣିଛେ ଯେ ଆନ୍ଧ୍ର ଯେହେତୁ ଲୋଭନୀୟ ଅଫର୍ ଦେଉଛି ଲୋକମାନଙ୍କ ପାଇଁ, ଖାସ୍ କରି ଇଏ ଆନ୍ଧ୍ରର ଯେଉଁ ବା ଆନ୍ଧ୍ର ପୁରା ରାଜ୍ୟରେ ଏଭଳି ଅଫର୍ ରହିଛି ସମସ୍ତଙ୍କ ପାଇଁ ନା କେବଳ ଏଇ ସୀମାବର୍ତ୍ତୀ ଅଞ୍ଚଳ ପାଇଁ ଏଭଳି ଲୋଭନୀୟ ଅଫର୍ ଦେଉଛି ଆନ୍ଧ୍ର? ଚିନ୍ମୟ, ବିଶେଷ କରିକି ଯେତେବେଳେ ଆମେ ଗୁଡ଼ିଖୋଳା ଗାଁକୁ ଯାଇଥିଲୁ, ଗୁଡ଼ିଖୋଳା ଗାଁରୁ ଏ ଚିତ୍ର ଉତ୍ତୋଳନ କରିଥିଲୁ, ତା ପରବର୍ତ୍ତୀ ସମୟରେ ଆନ୍ଧ୍ରପ୍ରଦେଶର କିଛି ଗାଁ ଦେଇକି ଆସିଥିଲୁ, ଆଉ ସେମାନଙ୍କ ପାଖରେ ମଧ୍ୟ ଆଲୋଚନା କରିଥିଲୁ ଯେ ଏସବୁ ଯୋଜନା ଆପଣମାନଙ୍କର କ'ଣ କ'ଣ, ଆପଣଙ୍କ ଗାଁରେ ଯଦି ଏଇ ବେନର ଲାଗିନି ତେବେ ସେଠି କାହିଁ ଲାଗିଛି? ତ ସେମାନେ ମଧ୍ୟ ସେଠି ମୁହଁ ଖୋଲି ନଥିଲେ, ଏଇଥିପାଇଁ ମୁହଁ ଖୋଲି ନଥିଲେ ଯେ କାଳେ ଆନ୍ଧ୍ର ସରକାର ବିବାଦୀୟକୁ ଆସିବେ, ତାଙ୍କ ରାଜ୍ୟ ସରକାରକୁ ବିବାଦ ଆସିବ। ତ ବିଶେଷ ଭାବେ ସେଇ ଆନ୍ଧ୍ରର ଗାଁ ଗୁଡ଼ିକରେ କିଛି ଗାଁରେ ଲାଗିଛି, କିନ୍ତୁ ଅଧିକ କିଛି ଗାଁରେ ମଧ୍ୟ ସେଇ ପୋଷ୍ଟର ଲାଗିନି, କିନ୍ତୁ ଓଡ଼ିଶା ଗାଁରେ କାହିଁକି ସେଇ ପୋଷ୍ଟର ଲାଗିଛି ଏଥିରୁ ଅନୁମାନ କରିହେବ ଯେ ସମ୍ପୂର୍ଣ୍ଣ ଭାବେ ଆନ୍ଧ୍ର ଅକ୍ତିଆର କରିବା ପାଇଁ ଯେଉଁ ଆମର ଜଙ୍ଗଲ ରହିଛି, ନଦୀ ରହିଛି, ଯେଉଁଭଳି ଭାବରେ ପ୍ରାକୃତିକ ସମ୍ପଦ ରହିଛି, ଏସବୁ ଉପରେ ସମ୍ପୂର୍ଣ୍ଣ ଭାବେ ନଜର ରଖିଛି ଆନ୍ଧ୍ର ସରକାର। ଆଉ ବିଶେଷ ଭାବେ କେମିତି ଓଡ଼ିଶାରୁ ପାଣି ନେଉଛି, ବିଶେଷ ଭାବେ ମହେନ୍ଦ୍ର ତନୟା ନଦୀରୁ ପାଣି କେମିତି ଆନ୍ଧ୍ର ଛାଣିକି ନେଉଛି, ଅନ୍ୟପଟେ ଯଦିଓ କହିବା ଆନ୍ଧ୍ରର ବର୍ତ୍ତମାନ ଆଉ ଯେଉଁଭଳି ଭାବରେ ଆଗକୁ ମଧ୍ୟ ଆଉ କିଛି ଦିନ ଭିତରେ ଆମେ ଦେଖାଇବୁ କେମିତି ବାଲି ମଧ୍ୟ ଚୋରାଚାଲାଣ ହେଉଛି, ସମ୍ପୂର୍ଣ୍ଣ ଭାବେ କୌଣସି ଲିଜ୍ ନାହିଁ, ନଦୀ ହେଉଛି ଓଡ଼ିଶାର କିନ୍ତୁ ଆନ୍ଧ୍ର ନେଉଛି ବାଲି। ତ ଏସବୁ କ୍ଷେତ୍ରକୁ ଯଦି ଦେଖିବା ଗୋଟିଏ ପରେ ଗୋଟିଏ ଚକ୍ରାନ୍ତ ସମ୍ପୂର୍ଣ୍ଣ ଭାବେ ଆନ୍ଧ୍ର ସରକାର ରଚି ଚାଲିଛନ୍ତି। ଏବଂ ସ୍ଥାନୀୟ ଲୋକଙ୍କ କଥା ଯଦି କହିବା, ଆପଣ ଯେମିତି ପଚାରୁଥିଲେ ଯେ ସ୍ଥାନୀୟ ଲୋକଙ୍କର ଯେଉଁଭଳି ଭାବରେ ସେମାନଙ୍କ ପାଖରେ ବସିବେ ଆପଣ 15-20 ମିନିଟ୍ ବୁଝାଇବେ ଯେ ଯେଉଁଭଳି ଭାବରେ ଆପଣଙ୍କୁ କ'ଣ କ'ଣ ଦିଆଯାଉଛି, ସେମାନେ ଗୋଟି ଗୋଟି କରି କହିବେ ଯେ ମୋତେ 2-3 ଦିନ ପରେ ଆନ୍ଧ୍ର ସରକାର 2200-2500 ଟଙ୍କା ପେନ୍ସନ୍ ଦେଉଛନ୍ତି। ଏବଂ ବିଶେଷ ଭାବେ ଏହି ବର୍ଷ ଚଳିତ ବର୍ଷ ଲୋଭନୀୟ ଅଫର୍ ରହିଛି ସେଠାରେ ଯେ ଯେଉଁଭଳି ଭାବରେ ବର୍ଷକୁ 3 ମାସ ସମ୍ପୂର୍ଣ୍ଣ ଭାବେ ଆଉ 2500,000 ଯେଉଁ ପେନ୍ସନ୍ଧାରୀମାନଙ୍କୁ 2500,000 ସେମାନଙ୍କୁ ପାଖାପାଖି 4000 ପରେ ପରେ ସେମାନଙ୍କୁ ପେନ୍ସନ୍ ଦିଆଯିବ। ସେହିଭଳି କୃଷି ଚାଷୀ କିସ୍ତି କଥା କହିବା, 3ଟି କିସ୍ତି ଆକାରରେ ସେମାନଙ୍କୁ ଟଙ୍କା ମିଳୁଛି। ଜଣେ ପିଲା ଯଦି ପାଠ ପଢ଼ିବାକୁ ଯାଏ ଆନ୍ଧ୍ର ସ୍କୁଲକୁ, ସେଠାକୁ 3ଟି ପ୍ରକାର କିସ୍ତି ସେମାନଙ୍କ ପାଖକୁ ଟଙ୍କା ଆସୁଛି। ମାଆକୁ ମଧ୍ୟ ଯେଉଁଭଳି ଭାବରେ ଟଙ୍କା ଦିଆଯାଉଛି, ପିଲାଙ୍କ କଥା କହିବା, ସ୍କୁଲର ଡ୍ରେସ୍ କଥା କହିବା, ସ୍କୁଲ କଥା କହିବା, ସବୁ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବେ ମାଗଣା ଦିଆଯାଉଛି। ଏବଂ ଏବେ ଗୁଡ଼ିଖୋଳାରେ ବିଶେଷ ଭାବେ ଆନ୍ଧ୍ର ଗ୍ରାମସଭା କରିବା ପାଇଁ ପଞ୍ଚାୟତ ନିର୍ବାଚନ ପରେ ପରେ ଯେଉଁଭଳି ଭାବରେ ସମ୍ପୂର୍ଣ୍ଣ ଭାବେ କାମ ଶେଷ କରିଛି, 2ଟି ପିଣ୍ଡି କରିଛି, ଅର୍ଥାତ୍ ସେହି ପିଣ୍ଡିରେ ଲୋକମାନେ ବସିପାରିବେ, ଗ୍ରାମସଭା କରିପାରିବେ। ଏବଂ ସମ୍ପୂର୍ଣ୍ଣ ଭାବେ ବିଦ୍ୟୁତ୍, ଯେଉଁ ଚାଷୀମାନେ ସେଠାରେ ଅଛନ୍ତି, ସମ୍ପୂର୍ଣ୍ଣ ଭାବେ ସମସ୍ତଙ୍କୁ ଚାଷୀ ବୋଲି ଗୋଟେ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ଅନ୍ତର୍ଭୁକ୍ତ କରିକି ସମ୍ପୂର୍ଣ୍ଣ ଭାବେ ସମସ୍ତଙ୍କୁ ମାଗଣାରେ ବିଦ୍ୟୁତ୍ ମଧ୍ୟ ଦିଆଯାଉଛି, ଆନ୍ଧ୍ର ସରକାରଙ୍କ ତରଫରୁ ମାଗଣାରେ ବିଦ୍ୟୁତ୍ ସଂଯୋଗୀକରଣ ହୋଇଛି। ତ ଏସବୁ କ୍ଷେତ୍ରକୁ ଯଦି ଦେଖିବା, ସବୁ କିଛି ସେମାନେ ଯେହେତୁ ମାଗଣା ପାଉଛନ୍ତି ଏବଂ ସେମାନଙ୍କର ସରକାରୀ ବାବୁମାନେ ଆସୁଛନ୍ତି,
ପାଖରେ ବସୁଛନ୍ତି, ଆଲୋଚନା କରୁଛନ୍ତି, କିନ୍ତୁ ଆମର ଅନ୍ତତଃ ସରକାରୀ ବାବୁମାନେ ସେ ନିକଟକୁ ପହଞ୍ଚୁନାହାନ୍ତି। ଯଦି ଗଞ୍ଜାମ କଥା କହିବା, ଗଜପତି କଥା କହିବା, କୌଣସି ସରକାରୀ ବାବୁ ଦୀର୍ଘ ମାସ ଧରିକି ଯେହେତୁ ପହଞ୍ଚୁନାହାନ୍ତି, ଆମ୍ବୁଲାନ୍ସଟାକୁ ଫୋନ୍ କରିବେ ସେମାନେ ଓଡ଼ିଶାର ଆମ୍ବୁଲାନ୍ସକୁ ଆଉ ଫୋନ୍ କରୁନାହାନ୍ତି। ଓଡ଼ିଶା ପଟୁ ଯଦି ବର୍ତ୍ତମାନ ଯଦିଓ ଆମେ ଯାଇଥିଲୁ ଓଡ଼ିଶା ପଟୁ ସେଇ ଗାଁକୁ ଯାଇଥିଲୁ, ସେ ଗାଁ ପାଖ ନିକଟବର୍ତ୍ତୀକୁ ଯିବାକୁ ଗଲେ ମହେନ୍ଦ୍ର କନ୍ୟା ନଦୀ ପଡ଼େ ଏବଂ ଆଉ ଗୋଟିଏ ନଦୀ ପଡ଼େ, ଏମିତି ଦୁଇଟି ନଦୀ ସମ୍ପୂର୍ଣ୍ଣ ଭାବେ ଜଳ ବହିଯାଉଥିବ, ସେଠାରେ ଅତିକ୍ରମ କରିବାକୁ ପଡ଼ୁଛି ଏବଂ ସେହି ଅତିକ୍ରମ ରାସ୍ତାରେ ବିଶେଷ ଭାବେ ସମ୍ପୂର୍ଣ୍ଣ ଭାବେ ବାଧା ସୃଷ୍ଟି ହେଉଛି। ସେମାନେ ବେଳେବେଳେ ବହୁତ ଅସୁବିଧା, ଜୀବନ ଚାଲିଯିବାର ମଧ୍ୟ ସମସ୍ୟା ଭୋଗିବାକୁ ପଡ଼ିବ। ଏହି ଅଞ୍ଚଳର ସମ୍ପୂର୍ଣ୍ଣ ଭାବେ ବଡ଼ କଥା ହେଉଛି ରାସ୍ତାଟିଏ ମଧ୍ୟ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର କରିପାରିଲେ ନାହିଁ। ଏମିତିକି ଆଲୋଚନା ହେଲା ମହେନ୍ଦ୍ର ତନୟାରେ ଗୋଟିଏ ବ୍ରିଜ୍ ହେବ, କିନ୍ତୁ ଯେହେତୁ ଏଷ୍ଟିମେଣ୍ଟ କରାଗଲା, କିନ୍ତୁ ଏଷ୍ଟିମେଣ୍ଟ କରାଗଲା ପରେ ବ୍ରିଜ୍ ସମ୍ପୂର୍ଣ୍ଣ ଭାବେ କ୍ୟାନସଲ୍ କରିଦିଆଗଲା। କିନ୍ତୁ ଆନ୍ଧ୍ର ପଟୁ ସମ୍ପୂର୍ଣ୍ଣ ଭାବେ ବିଦ୍ୟୁତ୍ ଆସୁଛି, ଥ୍ରୀ ଫେଜ୍ର କରେଣ୍ଟ ଆସୁଛି, କରେଣ୍ଟ ଆସିକି ରାସ୍ତା ଆସ୍ତେ ଆସ୍ତେ ଗୋଟିଏ ମାସରେ ଗୋଟିଏ ଗାଁ ଏମିତି ହୋଇ ପିଚୁ ରାସ୍ତା ବଢ଼ି ଚାଲୁଛି ଆଉ ସେଇଥିପାଇଁ ସମ୍ପୂର୍ଣ୍ଣ ଭାବେ ଓଡ଼ିଶାକୁ ଭୁଲିକି ସେପଟେ ଲୋକମାନେ ପ୍ରଲୋଭିତ ହେଉଛନ୍ତି। ଆଉ ଯେତେବେଳେ କି ଓଡ଼ିଶା କଥା କହିବା, ଆମେ ଯେତେବେଳେ ପଚାରିଥିଲୁ ଆପଣ ହେଉଛନ୍ତି ଓଡ଼ିଶା ମାଟିର, ଆପଣଙ୍କ ମାଟି ପ୍ରତି ଆପଣଙ୍କର ସମ୍ମାନ ରହିଥିବ, ଆପଣଙ୍କ ଲୋଭ ରହିଥିବ, ସେମାନେ ମଧ୍ୟ ସେହି କଥା କହୁଛନ୍ତି। ଆଜ୍ଞା, ଆମେ ଏଠି ରହିଛୁ ସତ କଥା, କିନ୍ତୁ ଯେତେବେଳେ ପ୍ରଶାସନିକ ଅଧିକାରୀଙ୍କ ନିକଟକୁ ଆମେ ଯାଇପାରୁନାହିଁ, ଦୁଇଟି ନଦୀରେ ସମ୍ପୂର୍ଣ୍ଣ ଭାବେ ପାଣି ଥିବ, ଆପଣ ଯେମିତି ଯେଉଁ ରାସ୍ତାରେ ଆସିଲେ ଆମେ ସେହି ରାସ୍ତାରେ ଯିବାକୁ ପଡ଼ୁଛି, ସେତେବେଳେ ଆମେ ପ୍ରଶାସନିକ ଅଧିକାରୀଙ୍କ ନିକଟକୁ କେମିତି ଯିବୁ? ତ ଆନ୍ଧ୍ରାପଟକୁ ଆମେ ଯିବାକୁ ପଡ଼ୁନି, ଆମେ ଫୋନ୍ କଲେ ଆନ୍ଧ୍ରାର ଗାଡ଼ି ଆସିକି ଆମକୁ ନେଇଯାଉଛି। ତ ଏସବୁ କ୍ଷେତ୍ରକୁ ଦେଖିବା, ନିଶ୍ଚିତ ଭାବେ ଆନ୍ଧ୍ର ସରକାର ବେଶ୍ ଚାଲବାଜିର ଖେଳ ଖେଳୁଛନ୍ତି ଆଉ ଯାହାକୁ ନେଇକି ବର୍ତ୍ତମାନ ସମୟରେ ଏ ଦୃଶ୍ୟ ଦେଖିବାକୁ ମିଳିଛି। ଚାଲବାଜି ଖେଳ ଖେଳୁଛନ୍ତି ସତ, କିନ୍ତୁ ଏଠି ରାଜ୍ୟ ସରକାର ସମ୍ପୂର୍ଣ୍ଣ ଅବହେଳା କରିଛନ୍ତି, ଯେଉଁଥିପାଇଁ ଆଜି ଏଭଳି ସ୍ଥିତି ଉପୁଜୁଛି। ମନୋଜଙ୍କ ପାଖକୁ ଆସିବି। ମନୋଜ, କୋଟିଆରେ ଯେଉଁ ସ୍ଥିତି ଉପୁଜିଲା ଏବଂ ଆମେ ଦେଖିଛେ ବିରୋଧୀ ଦଳର ନେତାମାନେ ମଧ୍ୟ ଯାଇଥିଲେ, ଖାସ କରି ବିରୋଧୀମାନେ ସେଠାକୁ ଗଲେ ଏବଂ ଆଲୋଚନା ମଧ୍ୟ କଲେ, କିନ୍ତୁ ସେଠି ଯେଉଁ ପରିସ୍ଥିତି ଉପୁଜିଲା ଆମେ ମଧ୍ୟ ଦେଖିଛେ ଯେ ଗଣମାଧ୍ୟମରେ ସେତେବେଳେ ସେ ଭିଡ଼ିଓ ଯେତେବେଳେ ଘୁରି ବୁଲିଲା, ଯେଉଁଭଳି ଭାବରେ ବ୍ୟବହାର କରୁଥିଲେ ଆନ୍ଧ୍ରର ପ୍ରଶାସନିକ ଅଧିକାରୀମାନେ ସେ ସ୍ଥାନକୁ ଆସି ଆମର ନେତା ମନ୍ତ୍ରୀଙ୍କୁ, ଏ ବାବଦରେ ସରକାର ମଧ୍ୟ ମୁହଁ ଖୋଲିଲେନି, ସରକାର କିଛି କହିଲେ ନାହିଁ। ନିଶ୍ଚିତ ଭାବରେ ଚିନ୍ମୟ, ଦେଖନ୍ତୁ ଆନ୍ଧ୍ରର ଏଇ ଯେଉଁ ଷ୍ଟ୍ରାଟେଜି ରହିଛି ଏଟା କିଛି ନୂଆ ଷ୍ଟ୍ରାଟେଜି ନାହିଁ, ଇଏ ସେମାନଙ୍କର ପାରମ୍ପରିକ ଷ୍ଟ୍ରାଟେଜି ରହିଛି। ଆଉ ଏବଂ ଏଇଭଳିଆ ଷ୍ଟ୍ରାଟେଜି ସେମାନେ ବ୍ୟବହାର କରିକି 2010 ସେମାନେ ପାଖାପାଖି ବୋରାମୁଠା ଅଞ୍ଚଳର 13 ଗାଁକୁ ନେଇଯାଇଥିଲେ। ବର୍ତ୍ତମାନ ସେଇ ଠିକ୍ ସମାନ ସେଇ ଷ୍ଟ୍ରାଟେଜିକୁ ପୁଣି ଆନ୍ଧ୍ର ସେଇ ଚତୁରତା ସହିତ ବ୍ୟବହାର କରୁଛି, ଲୋକଙ୍କୁ ଭାଷାରେ ପରିବର୍ତ୍ତନ କରାଉଛି, ଲୋକଙ୍କୁ ଧର୍ମରେ ପରିବର୍ତ୍ତନ କରାଉଛନ୍ତି, ଲୋକଙ୍କୁ ବିଭିନ୍ନ ପ୍ରକାର ଜୀବିକା ଦେଖାଇ ପ୍ରଲୋଭିତ କରୁଛନ୍ତି, ଏଭଳିଆ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଆଉ ଯଦି ଆମେ ରାଜନୈତିକ ଦଳୀୟ ନେତାଙ୍କ କଥା କହିବା, ଦେଖନ୍ତୁ ଗତକାଲି ଯେଉଁ ଆନ୍ଧ୍ର ସାଲୁରର ବିଧାୟକ ରହିଛନ୍ତି, ସେ ନିଜ ସୋସିଆଲ ମିଡ଼ିଆରେ ସେ ପ୍ରକାଶ କରିଛନ୍ତି କି ଆନ୍ଧ୍ରର ଯେଉଁ କୋଟିଆ ଅଞ୍ଚଳର ଲୋକମାନେ, ଯେଉଁ 22 ଗାଁ ରହିଛି, ସେ 22 ଗାଁର ଲୋକ ବର୍ତ୍ତମାନ ଆନ୍ଧ୍ର ସାଙ୍ଗରେ ମିଶିବା ପାଇଁ ସେମାନଙ୍କର ସମ୍ମତି ଦେଇସାରିଛନ୍ତି। ସେମାନଙ୍କର କହିବା କଥା କି ସେମାନେ ବର୍ତ୍ତମାନ ଆନ୍ଧ୍ର ସରକାରଙ୍କଠୁ ଅଧିକା ଲାଭ ପାଉଛନ୍ତି, ସେଥିପାଇଁ ସେମାନେ ଆନ୍ଧ୍ର ସରକାରଙ୍କ ସାଙ୍ଗରେ ହାତକୁ ହାତ ମିଶାଇକି ଆଗକୁ ରହିବେ। ଏହି ଷ୍ଟ୍ରାଟେଜିକୁ ବ୍ୟବହାର କରିକି ସେ ଆଗରୁ ଅନେକ ଗାଁ ନେଇଯାଇଥିଲା, କିନ୍ତୁ ଯଦି ଏବେ ବି ସମୟ ଅଛି, ଯଦି ରାଜ୍ୟ ସରକାର ସଚେତନ ନ ହୁଅନ୍ତି, ପୁଣି ସେମ୍ ଠିକ୍ ସେହି ଷ୍ଟ୍ରାଟେଜି ବର୍ତ୍ତମାନ ଆନ୍ଧ୍ର ବ୍ୟବହାର କରୁଛି ଏବଂ ଆଗକୁ କୋଟିଆ ନେବାକୁ ଯୋଜନା ରହିଛି। ଆଉ ଯଦି ଦଳୀୟ ନେତା କଥା କହିବା, ଦଳୀୟ ନେତାମାନେ ବି ଯେତେ ଥର ଯାଇଛନ୍ତି, ଆମେ ବି ଥରେ ଅଧେ ସେମାନଙ୍କ ସାଙ୍ଗରେ ଯେତେବେଳେ ଗ୍ରାଉଣ୍ଡରେ ସାକ୍ଷାତ ହୋଇଛି, ଏଭଳିଆ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି କି ଗୋଟେ ପଟେ ଯେଉଁ ସେମାନଙ୍କର ଆନ୍ଧ୍ରର ଏଜେଣ୍ଟମାନେ ରହିଛନ୍ତି ସେମାନେ ଲୋକଙ୍କୁ ବୁଝାଉଛନ୍ତି, ଅନ୍ୟପଟେ ଆମର ଓଡ଼ିଶାର ନେତାମାନେ ବି ଲୋକଙ୍କୁ ବୁଝାଉଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ସେମାନଙ୍କର ସାହସ ଏତେ କି ସେମାନେ ଓଡ଼ିଶା ସୀମା ଭିତରକୁ ଆସୁଛନ୍ତି ଆଉ ସୀମା ଭିତରେ ବଡ଼ ବଡ଼ ଫଳକ ଲଗାଉଛନ୍ତି ଏବଂ ଖୁଲମ ଖୁଲା ଦିନ ଦ୍ୱିପହରେ ସେମାନେ ଆନ୍ଧ୍ର ସରକାରଙ୍କ ଯେତେ ସବୁ ଯୋଜନା ଅଛି ଲୋକଙ୍କୁ ବୁଝାଉଛନ୍ତି। ଯଦି ଦେଖନ୍ତୁ ଗୋଟେ ବିରୋଧୀ ଦଳ ନେତା ଯାଉଛନ୍ତି କିମ୍ବା କୌଣସି ସ୍ଥାନୀୟ ଦଳୀୟ ନେତା ଯାଉଛନ୍ତି ସେଠିକି ଲୋକଙ୍କୁ ବୁଝାଉଛନ୍ତି, କିନ୍ତୁ ଏ କାମଟା କରିବାର ଆବଶ୍ୟକତା ରହିଛି ଜିଲ୍ଲା ପ୍ରଶାସନକୁ ଏବଂ ରାଜ୍ୟ ସରକାର। ଯଦି ରାଜ୍ୟ ସରକାର ସେ ଅଞ୍ଚଳ ପାଇଁ ସ୍ୱତନ୍ତ୍ର ଭାବରେ ଏକ ଟିମ୍ ରଖିଥାନ୍ତେ କିମ୍ବା ଯଦି ସୁରକ୍ଷା ବ୍ୟବସ୍ଥା କଥା କହିବା, ପ୍ରତ୍ୟେକ ଗାଁରେ ଯଦି ସୁରକ୍ଷା ବ୍ୟବସ୍ଥା କରାଯାଇଥାନ୍ତା ଆଉ ପ୍ରତ୍ୟେକ ଦିନ ଯଦି ଜିଲ୍ଲା ପ୍ରଶାସନର କୌଣସି ନା କୌଣସି ଅଧିକାରୀ ଯଦି ଲଗାତାର ସେ ଜାଗାରେ ରହିଥାନ୍ତେ, ତାହେଲେ ଏଭଳିଆ ଦୃଶ୍ୟ ଦେଖିବାକୁ ମିଳିନଥାନ୍ତା। ଏହି ତ୍ରୁଟି ଲାଗି ବିଗତ ଦିନରେ ଏଭଳିଆ ଦୃଶ୍ୟ ଦେଖିବାକୁ ମିଳିଥିଲା। ଆଜି ବୋରା କ୍ୟାବ୍ ଯେତେବେଳେ ଲୋକ ଯାଉଛନ୍ତି, ପର୍ଯ୍ୟଟକ ପ୍ରମାଣ କରିଛି ଯେ କୋଉଠି ନା କୋଉଠି ସରକାରଙ୍କର ଆନ୍ତରିକତା ନାହିଁ ନିଜ ଅଞ୍ଚଳକୁ ରକ୍ଷା କରିବାରେ ବା ବଞ୍ଚେଇବାରେ, କାରଣ
ଏଭଳି ଚିତ୍ର ବାରମ୍ବାର ଆସୁଥିଲେ ସୁଦ୍ଧା ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଚୁପ୍ ବସିଛନ୍ତି। ଯଦି ପୁରା ଗ୍ରାଉଣ୍ଡରୁ ଆପଣ ଦେଖିବେ, ବ୍ଲକ ପର୍ଯ୍ୟନ୍ତ, ଜିଲ୍ଲାସ୍ତରୀୟ ପର୍ଯ୍ୟନ୍ତ, ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ଜଣେ ଜଣେ କର୍ମଚାରୀ ଅଛନ୍ତି, ସରକାରୀ କର୍ମଚାରୀ, ଯେଉଁମାନେ କି ଚାହିଁବେ ଯଦି ପୁରା ସଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚିବେ, ଲୋକଙ୍କୁ ବୁଝାଇବେ ଏବଂ କେମିତି ସେଠି ଆନ୍ଧ୍ର ଅନୁପ୍ରବେଶ ନ କରିବ ସେ ନେଇ ମଧ୍ୟ କିଛି ପନ୍ଥା ଆପଣେଇବେ, କିନ୍ତୁ ସେଭଳି କିଛି ଚିତ୍ର ଦେଖିବାକୁ ମିଳୁନାହିଁ। ଗୋଟିଏ ପରେ ଗୋଟିଏ ଜାଗାକୁ ବା ସୀମାକୁ ବର୍ତ୍ତମାନ ଅକ୍ତିଆର କରିବାକୁ ଆନ୍ଧ୍ର ବସିଛି ଏବଂ ସେପଟେ ରାଜ୍ୟ ସରକାର ଚୁପ୍। ଅନ୍ତତଃ ଆଶା କରିବୁ ଖୁବ୍ ଶୀଘ୍ର ଏ ସୀମା ବିବାଦ ତୁଟୁ ଏବଂ ଓଡ଼ିଶାର ଯେଉଁ ଲୋକମାନେ ରହିଛନ୍ତି, ଯେଉଁ ଅଞ୍ଚଳ ରହିଛି, ଇଏ ଅନ୍ତତଃ ଓଡ଼ିଶାକୁ ତା'ର ଯେଉଁ ଭୌଗୋଳିକ ସ୍ଥିତି ରହିଛି ସେହି ହିସାବରେ ଓଡ଼ିଶାକୁ ଇଏ ସବୁ କ୍ଷମତା ମିଳୁ, କିନ୍ତୁ ୟା ଭିତରେ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା, ଜିଲ୍ଲା ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଶା କରିବା ଯେ ସୀମା ବିବାଦ ଥମୁ ଏବଂ ସବୁକିଛି ସମାଧାନ ହେଉ। ତେବେ ସରକାରଙ୍କ ଉପରେ କଥା ଯେ ସୀମା ବିବାଦ ଥମିବ ନା ପୁରା ଓଡ଼ିଶାରୁ ଅଧା ଅଧା ସ୍ଥାନ ଏଭଳି ଅନେକ ରାଜ୍ୟମାନେ ମଧ୍ୟ ନେଇଯିବେ, ଏହାକୁ ହିଁ ଅପେକ୍ଷା ଯେ ସରକାର କ'ଣ ପଦକ୍ଷେପ ନେଉଛନ୍ତି। କାରଣ ଗଣମାଧ୍ୟମରେ ଖବର ବାରମ୍ବାର ପ୍ରସାରଣ ହେଉଛି, ସରକାର ଜାଣିନାହାନ୍ତି, ପ୍ରଶାସନ ଜାଣିନାହାନ୍ତି, ଏକଥା କେବଳ ଗୋଟିଏ ଆଳ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ପୀତାମ୍ବର ଯୋଡ଼ି ହେଇଥିଲେ ଆମ ପ୍ରତିନିଧି, ଆ ସହିତ ମନୋଜ ମଧ୍ୟ କୋଟିଆରୁ ଯୋଡ଼ି ହେଇଥିଲେ ଆମ ସହିତ, ସୀମା ବିବାଦ ନେଇକି ସେଠାକାର ଅଞ୍ଚଳର ସ୍ଥିତି ଉପରେ ବିଶେଷ ଭାବରେ ଆଲୋଚନା କରୁଥିଲେ। ତେବେ ଆଜି ଆଲୋଚନା କରୁଥିଲେ ମତରେ ସୀମା ବିବାଦ, ବାରମ୍ବାର ଏଭଳି ସ୍ଥିତି ଉପୁଜୁଛି, ଆଶା କରୁଛୁ ସରକାର ଚେତନ୍ତୁ ଏବଂ ଏ ସୀମା ବିବାଦ ଥମୁ। ସମସ୍ତ ବର୍ତ୍ତମାନର ମତକୁ ଏଠି ରଖୁଛୁ, ନମସ୍କାର।